ନାଁ ହର୍ଷିତା ବଟୁ ମୁଁ ଲିଙ୍ଗରାଜ ମନ୍ଦିର ସେବାୟତ ତ କେମିତି ଆପଣ କେମିତି ପାଳିଥାନ୍ତି ଜାଗର କେମିତି ଆପଣଙ୍କର ବ୍ୟବସ୍ଥା କ'ଣ କରିଥାନ୍ତି ନିଜେ କରୁ ଆମେ ସକାଳୁ ନିତ୍ୟକର୍ମ ସାରି ଶିବ ମନ୍ଦିରକୁ ଆସୁ ଶିବ ଦର୍ଶନ କରୁ ଶିବ ଦର୍ଶନ କରିସାରିଲା ପରେ ମହାଦୀପ ଅଭିଯାନରେ ମହାଦୀପ ମହାଦୀପ ଦେଖିସାରିଲା ପରେ ଘରକୁ ଯାଇକି ଯେମିତିକି ଜାଗର ମ୍ୟାଡ଼ାମ୍ କହିବା ଯଦି ଜାଗରରେ ଦୀପ ଜାଳନ୍ତି ଦୀପ ଜାଳିଲା ପରେ କିଛି ଘଣ୍ଟା ଜାଳନ୍ତି ତାପରେ ମହାଦୀପ ଉଠିଲା ପର୍ଯ୍ୟନ୍ତ ଜାଳିଥାନ୍ତି ତାପରେ ମହାଦୀପ ଉଠେ ଆପଣ କ'ଣ କରନ୍ତି ଆମେ ମାନେ ଦୀପ ଜାଳିଲା ପରେ ମନ୍ଦିରକୁ ଆସୁ ମାନେ ବସିଥାଉ ମାନେ ମହାଦୀପ ନଉଥିଲା ପର୍ଯ୍ୟନ୍ତ ଆମେ ବସିଥାଉ ସେମିତି ବସିଥାଉ ମହାଦୀପ ମାନେ ଉଠିସାରିଲା ପରେ ଆମେ ଆମ ଘରକୁ ଯାଇକି ନା ଜଳବର୍ଷ ଯେମିତିକି ଦେଖିବା ଇଏ ତ ବହୁତ ବଡ଼ କଥା ଆଜି ଯେହେତୁ ଏକ ବାର ଆଜି କ'ଣ କରନ୍ତି ଆପଣ ଘରେ କହିବାକୁ ଗଲେ ଯେହେତୁ ଶିବଙ୍କର ଏଡ଼ ବଡ଼ ଦିନ ଆମର ଯେହେତୁ ଆମେ ସେବା ହେଉଛନ୍ତି ଏଡ଼ ବଡ଼ ଦିନ ଶିବଙ୍କର ତ ଆମେ ଘରେ ମାନେ ଶିବଙ୍କ ପାଇଁ ବେଲପତ୍ରୀ ଫୁଲ ସବୁ ଜିନିଷ ଆସିକି ତାଙ୍କର ପୂଜାପୂଜି ନୃତ୍ୟକର୍ମ ସାରୁ ସାରିସାରିଲା ପରେ ଘରେ ମହାତ୍ମାନେ ରାତି ଅଧରୁ ଆମର ଦୀପ ତାପରେ ତାକୁ ଫୁଲ ଚନ୍ଦନ ଦିଆ ହୁଏ ତାଙ୍କର ଫୁଲ ନେଇକି କରାଯାଏ ଆମ ଘରୁ ଆମ ବେଲପତ୍ରୀ ଫୁଲ ଓ ସବୁ ମାନେ ଜିନିଷ ଆସିକି ଶିବ ମନ୍ଦିର ଚଢ଼ା ହେଇଥାଉ ଆପଣ ଯେମିତି ସେବାୟତ ଘରର ଝିଅ ତ ଆପଣ ମନ୍ଦିରକୁ ଆସନ୍ତି ନା ଘରେ ଦୀପ ଜାଳନ୍ତି ମନ୍ଦିରକୁ ବି ଆସୁ ମନ୍ଦିରକୁ ଆସୁ ଦୀପ ଶିବଙ୍କ ପାଖରେ ଜାଳି ଦେଇକିନା ଦର୍ଶନ କରନ୍ତି ଘରେ ଦୀପ ଜାଳନ୍ତି ଆଚ୍ଛା କେତେ ସମୟ ପର୍ଯ୍ୟନ୍ତ ଉପାସ ରହିଥାନ୍ତି ଆଉ କେବେ ସକାଳୁ 5ଟାରୁ ରାତି 12ଟା ଜଳସ୍ପର୍ଶ ବି କରନ୍ତି ମହାଦୀପ ଉଠିସାରିଲା ପରେ ଆମେ ଜଳସ୍ପର୍ଶ ମୋ ନାଁ ସ୍ୱାଗତିଆ ପଟ୍ଟନାୟକ ମୁଁ ଆଉ ମୋ ଫ୍ରେଣ୍ଡସ୍ ମାନେ ସବୁଥର ମିଶିକି ଜାଗରରେ କିଛି ନା କିଛି ରଙ୍ଗୋଲି ପ୍ଲାନିଂ କରୁ ଶିବଙ୍କ ପାଇଁ ଏଥରକୁ ବି ଆମେ କରିଛୁ ଗୋଟେ କରିଛୁ ସୋଲରେ ଶିବଲିଙ୍ଗ ଆଉ ରଙ୍ଗୋଲିରେ ଶିବଙ୍କ ସିଟିଂ ପୋଜିସନଟା ଗୋଟେ କରିଛୁ ସେମିତି କିଛି ନାହିଁ ଲିଙ୍ଗରାଜ ମନ୍ଦିର ଆଗରୁ କେବେ କେହି କିଛି କରିନଥିଲେ ତ ଆମେ ଆର ବର୍ଷଠୁ ସବୁ ଓକେଜନ୍ ଏମିତି କରୁ ତ ଏଥରକ ବି ସେମିତି ଜାଗରରେ କରୁଥିଲୁ ଆରଥରକ ବି ଜାଗରରେ କରୁଥିଲୁ ତ ଏଥରକୁ ବି ସେ ଜାଗରେ କଲୁ ଆଜ୍ଞା ପ୍ରେରଣା କେହି ଆମକୁ ଦେଇନାହାନ୍ତି ଆମେ ଏମିତି ଖାଲି ଭାବିକି କରୁଥିଲୁ ଗୋଟେ ଆମର ଓଲ୍ଡ ଟାଉନ୍ରେ ତା'ପରେ ମନ୍ଦିର ପାଖରେ ଅଛି କରିବା କଥା କଲୁ ଆଉ ଆଗକୁ ବି ଯଦି ଜାଗରରେ କିଛି ନା କିଛି ହେଲା ତ ଆମେ କରିବୁ ସିଓର ମିଶିକି ସବୁ ଫ୍ରେଣ୍ଡସ୍ ମାନେ ଯେହେତୁ ଆମେ ଏଇନା କ'ଣ ତ ଆମର ଟିକେ ପଢ଼ାପଢ଼ି ବେଶୀ ରହିଯାଉଛି ଆର ବର୍ଷ କ'ଣ ଆମେ କରିଥିଲୁ ବହୁତ ସାରା ଓକେଜନ୍ରେ କିନ୍ତୁ ଏବେ ଟିକେ ବେଶୀ ହେଇପାରୁନି ଜାଗର ହିସାବରେ ଦେଖିକି କରିବୁ ଆଉ ଆଜ୍ଞା ମୁଁ ରାମ ଏସ୍ ପାଣ୍ଡେ ଭାଜପା ଜିଲ୍ଲା ସଂଯୋଜକ ଉତ୍ତରପ୍ରଦେଶରେ ମୁଁ ଆୟା ହୁଁ ପ୍ରୟାଗରାଜ ସେ ପାନ ଶିବ ମହାକାଲୋ କେ କାଲ ହେଁ ସବକେ ରକ୍ଷକ ହେଁ ଭଗବାନ ଶିବକୁ ସବକେ ସବକି ପୂଜା କରନା ଚାହିଏ ଓ ଜବ ସଦୈବ ପ୍ରସନ୍ନ ରହତେ ହେ ମହାଶକ୍ତି ଉନକେ ସାଥ ରହତି ହେ ତୋ ସାରେ ଦୁନିଆ କା କଲ୍ୟାଣ କରନେ ୱାଲେ ମହାଶିବ ହିଁ ମହାକାଲ ଇସ୍ ଅବସର ପର ସଭି ଲୋକ ଦିନଭର ବ୍ରତ ରହ କରକେ ପୂଜା ତପସ୍ୟା କରକେ ଭଗବାନ ଶିବ କା ଦର୍ଶନ କରନା ଚାହିଏ ଏବଂ ସଭି ଲୋକ କୋ ମିଲଜୁଲ କରକେ ଆପସି ସଦ୍ଭାବ କେ ଅନୁସାର ସେ ହର ମନ୍ଦିର ମେ ସଦ୍ଭାବନା ବନା କରକେ ଉହାକେ ଟ୍ରଷ୍ଟ କେ ଅନୁସାର ସେ ଅପନା ଯୋଗଦାନ କରନା ଚାହିଏ ତୋହରେ ଦୁଆରିଆ କେ ହମହୁ ଭିଖାରିଆ କବ ଫିର ବହୁ ଜଲନ୍ଧର ସଂଘରଲା ତ୍ରିପୁରା କେ ମୁକ୍ତି ଦେକେ କାମ ଛାର କଇଲା
जलंधर संघरला त्रिपुरा के मुक्ति देके काम छार गईला महिमा तोहर काम खानी सुनाओ बोला अवघड़ दानी संघवा में गिर जावानी सुनाओ बोला अवघड़ दानी तोहरे दुवरिया के हम भिखरिया कब फिर बाहो बोला हम पे नजरिया तोहरे शरणिया में वानी सुना बोला दानी। हम महाराष्ट्र से हैं। महाराष्ट्र से किस तरीके से पाला जाता है? सांगली से। हाँ, किस तरीके से उपासना होती है, व्रत करते हैं, मंदिर जाते हैं, पूजा अर्चा होती है इस तरीके से। क्या खाना बना क्या होता है क्या नहीं? हाँ, शाबू की खिचड़ी बनाते हैं, फल खाते हैं और कुछ सब मतलब और शाम को क्या नहीं खाना नहीं खाया जाता। हाँ। दिन भर उपवास किया जाता है, सुबह दूसरे दिन उपवास छोड़ते हैं। इस तरह से हमारे यहाँ पूजा होती है महाजी शिव महादेव की।